ଯେଉଁ ପ୍ରକାର ଚିତ୍ର ଅଛି ଗ୍ରାମାଞ୍ଚଳର, ଆମର ଅଞ୍ଚଳର ଯେଉଁ ସିଡ୍ୟୁଲ ଏରିଆ ଅଛି କି ଗ୍ରାମାଞ୍ଚଳ ଏରିଆ ଅଛି, ଏଠିକାର ଅବସ୍ଥା ଶୋଚନୀୟ ଅବସ୍ଥା। ଆପଣଙ୍କର ଜିରୋ ହଙ୍ଗର ଯେଉଁ ବିଷୟ କହୁଛନ୍ତି, ଏ ପ୍ରକାର ପରିସ୍ଥିତି ବିଭିନ୍ନ ପତ୍ରିକାରେ ପ୍ରକାଶ ପାଇଥିଲା ଆପଣଙ୍କର କୋଇଡ଼ା ଅଞ୍ଚଳ ଯେଉଁଟା ମାଇନ୍ସ ଏରିଆ ଅଛି, ଏବଂ ଏ ବରହମପୁରର ବି ପ୍ରକାଶ ପାଇଥିଲା, ଏବଂ କୁଚିଣ୍ଡାରୁ ବି ଗୋଟେ ଛୋଟିଆ ନ୍ୟୁଜ୍ ହେଇଥିଲା, ଯେଉଁ ନ୍ୟୁଜ୍ରେ କି ଯେଉଁଠି ଆପଣଙ୍କର ଡଷ୍ଟବିନ୍ ରଖାଯାଏ ସେଠିକାର ଯେଉଁ ଖଳି ଚଉତି ଥାଏ ସେଥିରୁ ବି ଲୋକ ମାନେ ଯେଉଁମାନେ ବାରବୁଲା ଭଳିଆ ଲୋକ ଅଛନ୍ତି ସେମାନେ ସେଟା ଖାଉଛନ୍ତି। ଏ ପ୍ରକାର ଅବସ୍ଥା ଆଜି ବି ଆମ ଅଞ୍ଚଳରେ ଅଛି, ଗ୍ରାମାଞ୍ଚଳରେ ଅଛି ଏ ପ୍ରକାର ଅବସ୍ଥା। ଏବଂ ଖାଦ୍ୟ ସୁରକ୍ଷା ଆଇନରେ ଆପଣମାନେ ଦେଖୁଥିବେ ଯେ ବିଭିନ୍ନ ରାଜ୍ୟରେ ସେମାନେ 100ରୁ 100% ତାଙ୍କର ଖାଦ୍ୟ ସୁରକ୍ଷାରେ ସେମାନେ ଅନ୍ତର୍ଭୁକ୍ତ କରିଛନ୍ତି, କିନ୍ତୁ ଓଡ଼ିଶା ପାଇଁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ 98.98% ଲୋକ ଏବେ ଖାଦ୍ୟ ସୁରକ୍ଷା ଯୋଜନାରେ ଅଛନ୍ତି। ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନା କଥା କହିଲା ବେଳେ ଆପଣ ଦେଖୁଥିବେ ବିଭିନ୍ନ ଅଞ୍ଚଳରେ ରାଲି ହେଇଛି, ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନ ହେଇଛି ଯେ ଆମକୁ ସାମିଲ କରନ୍ତୁ, ଆମକୁ ଚିହ୍ନଟ କରାଯାଉ, ଆମର ପରିସ୍ଥିତି ଦେଖନ୍ତୁ। କୌଣସି ପ୍ରକାର ବି ସରକାର କୌଣସି ସମୟରେ ବି ସେ ପ୍ରକାର ଚିହ୍ନଟ ପ୍ରକ୍ରିୟା କରୁନାହାନ୍ତି। ଏଠାରେ ସବୁଠାରୁ ବଡ଼ ଦୁର୍ଭାଗ୍ୟର ବିଷୟ ଓଡ଼ିଶାର ଗରିବ ଜନସାଧାରଣମାନଙ୍କ ପାଇଁ, ସେମାନେ ତାଙ୍କର ନିଚର ଲୋକ ଯିଏ ବିଜୁ ଜନତା ଦଳ ସହିତ ସଂଶ୍ଲିଷ୍ଟ ଅଛି ତାଙ୍କ ସଙ୍ଗରେ ରହିବ। ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେଉଁମାନେ ଦଳୀୟ ଆଧାରରେ ସେହି ଦୃଷ୍ଟିରୁ ଯେଉଁମାନେ ବିଜେଡିକୁ ସପୋର୍ଟ କରୁଛନ୍ତି ସେମାନଙ୍କୁ କେବଳ ରେସନ କାର୍ଡ ମିଳିବ, ସେମାନଙ୍କୁ କେବଳ ରେସନ ମିଳିବ, କିନ୍ତୁ ପ୍ରକୃତ ହିତାଧିକାରୀ ଯେଉଁମାନେ ଗରିବ ସେମାନଙ୍କ ପାଖରେ ରେସନ ପହଞ୍ଚୁ ନାହିଁ, ଯେଉଁଥିପାଇଁ ଓଡ଼ିଶାର ତଥ୍ୟ ଯାହା କହୁଛି ବା ଯାହା ନୀତି ଆୟୋଗର ରିପୋର୍ଟରେ ଆସିଛି 94.98%, ଅର୍ଥାତ 100% ସମସ୍ତଙ୍କୁ ଦିଆଯାଇପାରୁନି ରାସନ କାର୍ଡ ବା ଖାଦ୍ୟ ସୁରକ୍ଷା ଆଇନରେ ସେମାନେ ସମ୍ପୃକ୍ତ ଅଧିକ ମାନେ ସାମିଲ ହୋଇପାରୁନାହାନ୍ତି।